ନମସ୍କାର ଶ୍ରୋତା ବନ୍ଧୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଏବଂ ମୋର ସାହିତ୍ୟ ଓ କଳା ପ୍ରତି ଥିବା ଅହେତୁକ ରୁଚିକୁ ନେଇ ମୋର ବହୁ ଅନ୍ତରଙ୍ଗ ସାହିତ୍ୟିକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏକ ୟୁଟ୍ୟୁବ୍ ଚ୍ୟାନେଲ୍, ଅନ୍ୱେଷା ଜୀବନର ସ୍ୱର। ଏଥିରେ ଆପଣମାନେ ଶୁଣିବାକୁ ପାଇବେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଏବଂ ସାହିତ୍ୟଭିତ୍ତିକ କାର୍ଯ୍ୟକ୍ରମ। ଏଥିସହିତ ଆପଣମାନଙ୍କ ମନୋରଞ୍ଜନ ପାଇଁ କିଛି ଗୀତ ଓ ନୃତ୍ୟର ମୂର୍ଚ୍ଛନା। ଓଡ଼ିଆ ସାହିତ୍ୟର ବିକାଶ ହିଁ ମୋର ମୂଳ ଲକ୍ଷ୍ୟ। ବିଭିନ୍ନ ପତ୍ରପତ୍ରିକା ହେଉ କିମ୍ବା ଖବରକାଗଜ, ଏସବୁକୁ ଖୋଲି ପଢ଼ିବା ପାଇଁ ଆଜିର ବ୍ୟସ୍ତବହୁଳ ଯନ୍ତ୍ରମାନବ ପାଖରେ ସମୟ ନାହିଁ। ତେଣୁ ସମସ୍ତଙ୍କ ପାଖରେ ଓଡ଼ିଆ ସାହିତ୍ୟକୁ ବେତାର ମାଧ୍ୟମରେ ପହଞ୍ଚାଇବାର ଏକ ସଂକଳ୍ପ ନେଇ ମୁଁ ଏହା ଆରମ୍ଭ କରିବାକୁ ଯାଉଛି। ଏଣୁ ଏହାକୁ ସଫଳ କରିବା ନିମିତ୍ତ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ସ୍ନେହ, ମମତା ଓ ଭଲ ପାଇବା ମୋର ଏକାନ୍ତ କାମ୍ୟ। ଆପଣମାନେ ନିଜ ନିଜର ଲେଖା ଯଦି ମୋ କଣ୍ଠରୁ ଶୁଣିବାକୁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ହୃଦୟକୁ ଛୁଇଁଲେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଏବଂ ମୋର ସାହିତ୍ୟ